ତାଙ୍କ ଆକାଉଣ୍ଟ ନମ୍ବର ମୋତେ ଦେଲେ, ତାଙ୍କ ଆକାଉଣ୍ଟ ନମ୍ବର ଦେଲା ପରେ ମୁଁ ମୋ ଆକାଉଣ୍ଟରୁ ଡିପୋଜିଟ୍ କରି ତାଙ୍କ ଆକାଉଣ୍ଟରୁ ମୁଁ ଟ୍ରାନ୍ସଫର କଲି। ମିଛ ମିଛ ବଡ଼ ମିଛ। ବର୍ଷାଙ୍କ ବିରୋଧରେ କଲ୍ୟାଣୀ ନାୟକଙ୍କ ଠକେଇ ଅଭିଯୋଗ ମିଛ। କଲ୍ୟାଣୀ ନାୟକ ମିଛ ଅଭିଯୋଗ କରିଥିବା କୋର୍ଟରେ ରିପୋର୍ଟ। ବର୍ଷା ଲେଖିଥିଲେ, ମିଥ୍ୟା ଯେତେ ପ୍ରଭାବଶାଳୀ ହୋଇଥାଉ, ସତ୍ୟର ସାମ୍ନାରେ ତିଷ୍ଠି ରହିପାରେ ନାହିଁ। ବର୍ଷାଙ୍କ ଆକାଉଣ୍ଟକୁ ଆସିଥିଲା ଟଙ୍କା ତୁରନ୍ତ ସେ ବ୍ୟାଙ୍କକୁ ଜଣାଇ ଫେରାଇଥିଲେ। ବ୍ୟକ୍ତିଗତ ରାଗ ସୁଝାଇବା ପାଇଁ ବର୍ଷାଙ୍କ ବିରୋଧରେ ଷଡ଼ଯନ୍ତ୍ର। ପୂର୍ବରୁ ଉଷା ନାୟକଙ୍କ ମାଧ୍ୟମରେ ହୋଇଥିଲା ହୀନ ଚକ୍ରାନ୍ତ। କଲ୍ୟାଣୀ ଓ ଉଷାଙ୍କୁ ଅସ୍ତ୍ର କରି କିଏ କରିଛି ଗେମ୍ ପ୍ଲାନ୍? ବର୍ଷାଙ୍କ ବିରୋଧରେ ଷଡ଼ଯନ୍ତ୍ର କରୁଥିବା ବାଳୁଙ୍ଗା ରାବଣ କିଏ? ବର୍ଷା ବଦନାମ ନାଟକ ଷଡ଼ଯନ୍ତ୍ରର କିଏ ସେ ଲେଖକ? କିଏ ଦେଉଥିଲା ନିର୍ଦ୍ଦେଶନା? ପୋଲିସର ଫାଇନାଲ ରିପୋର୍ଟ ଖୋଲିଦେଲା ପୋର୍ଟ। ଏ ମହିଳା ହେଉଛନ୍ତି ଭୁବନେଶ୍ୱରର କଲ୍ୟାଣୀ ନାୟକ। ଗତବର୍ଷ କଲ୍ୟାଣୀ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶନୀଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ। ସେ ତାଙ୍କଠାରୁ 30,000 ଟଙ୍କା ଠକିଛନ୍ତି। ଘଟଣା ହେଉଛି, କଲ୍ୟାଣୀଙ୍କ ଆକାଉଣ୍ଟରୁ ବର୍ଷାଙ୍କ ଆକାଉଣ୍ଟକୁ ଆସିଥିଲା 30,000 ଟଙ୍କା। ଅଜଣା ଲୋକର ଆକାଉଣ୍ଟରୁ ଟଙ୍କା ଆସିଥିବାରୁ ବର୍ଷା ତୁରନ୍ତ ଏନେଇ ବ୍ୟାଙ୍କକୁ ଅବଗତ ମଧ୍ୟ କରାଇଥିଲେ, ଟଙ୍କା ରିଟର୍ଣ୍ଣ କରିଥିଲେ। ଏନେଇ ବର୍ଷା ସବୁ ପ୍ରମାଣ ଓକିଲଙ୍କ ମାଧ୍ୟମରେ ପୋଲିସକୁ ଦେଇଥିଲେ। ତାପରେ ବି ବର୍ଷା ଓ ଆୟୁଷୀଙ୍କ ବିରୋଧରେ ଠକେଇ ଅଭିଯୋଗ ଆଣି କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ କଲ୍ୟାଣୀ। କୋର୍ଟ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। କମିଶନରେଟ୍ ପୋଲିସର ତଦନ୍ତରୁ ଜଣାପଡ଼ିଲା ଅଭିଯୋଗ ମିଛ। ବ୍ୟାଙ୍କରୁ ବି ତଥ୍ୟ ନେଇଥିଲା ପୋଲିସ, ତେବେ ତଦନ୍ତରେ ସହଯୋଗ କରିନଥିଲେ କଲ୍ୟାଣୀ। ପୂର୍ବ ରାଗ ସୁଝାଇବା ପାଇଁ କଲ୍ୟାଣୀଙ୍କୁ ଲଗାଇ କେହି ବର୍ଷାଙ୍କ ବିରୋଧରେ ଷଡ଼ଯନ୍ତ୍ର କରିଥିବା ପୋଲିସର ରିପୋର୍ଟରେ ଉଲ୍ଲେଖ ରହିଛି। ଆୟୁଷୀ କେବେ କଲ୍ୟାଣୀଙ୍କୁ ଭେଟିନଥିବା ବି ପ୍ରମାଣ ମିଳିଛି ପୋଲିସକୁ। ବର୍ଷାଙ୍କ ବିରୁଦ୍ଧରେ ଯେଉଁ କେସ୍ ସବୁ ଫାଇଲ୍ ହେଉଛି, ତାଙ୍କର କିଛି କାହାର ପର୍ସନାଲ୍ ଗ୍ରୋସ୍ ପାଇଁ ଏଗୁଡ଼ା ଫାଇଲ୍ କରୁଛନ୍ତି ବୋଲି ଜଣାପଡ଼ୁଛି। ଏ କେସ୍ର କୌଣସି ସତ୍ୟତା ନାହିଁ, ତେଣୁକରି ଓନ୍ଲି ବର୍ଷା ପ୍ରିୟଦର୍ଶିନୀଙ୍କୁ ବଦନାମ କରିବା ପାଇଁ ଏ କେସ୍ ମିଥ୍ୟା କେସ୍ଟାକୁ ପୋଲିସ୍ ଷ୍ଟେସନ୍ରେ ଯାଇକି ରେଜିଷ୍ଟ୍ରେସନ୍ କରାଯାଇଛି। କିଛି ଦିନ ପୂର୍ବରୁ ଉଷା ନାୟକ ନାମକ ମହିଳା ବର୍ଷାଙ୍କ ବିରୋଧରେ ମିଛ ଜାତିଆଣ ଆକ୍ଷେପ ଅଭିଯୋଗ ଆଣିଥିଲେ। ସେ ନିଜେ କୋର୍ଟରେ ମିଛ ଅଭିଯୋଗ କରିଥିବା ମାନିଥିଲେ। ପୂର୍ବରୁ ଅଭିଯୋଗ ନେଇ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ ବର୍ଷା, ଆଉ ଲେଖିଥିଲେ 2020 ପରଠାରୁ ମିଛ ଅଭିଯୋଗ ଅଣାଯାଇ ତାଙ୍କୁ ଦାବି ଦେବା ପାଇଁ ଷଡ଼ଯନ୍ତ୍ର ହେଉଛି। 2020ରେ ବିଜେଡି ସାଂସଦ ଅନୁଭବ ମହାନ୍ତି ଡିଭୋର୍ସ କେସ୍ ଫାଇଲ୍ କରିଥିଲେ। ପୋଲିସର ଫାଇନାଲ ରିପୋର୍ଟ ପରେ ଏବେ ଅନେକ ପ୍ରଶ୍ନ। କଲ୍ୟାଣୀଙ୍କୁ ଧରି ବର୍ଷାଙ୍କ ବିରୋଧରେ କିଏ ସେ କରିଛି ଷଡ଼ଯନ୍ତ୍ର? ଉଷା ନାୟକ ଓ କଲ୍ୟାଣୀ ନାୟକଙ୍କ ପଛରେ କିଏ? ଦିଲ୍ଲୀରେ ବର୍ଷାଙ୍କ ବିରୋଧରେ ହୋଇଥିବା ଜାତିଆଣ ଅଭିଯୋଗ ବି ଷଡ଼ଯନ୍ତ୍ରର ପାର୍ଟ କି? ସାମ୍ନାକୁ ଆସିବ କି ଷଡ଼ଯନ୍ତ୍ରକାରୀ ରାବଣର ଅସଲ ଚେହେରା? ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ।